କରିଥିଲି କାଲି ସେ ଭଏସ୍ଟା ଖାଲି ଏମିତି ଶୁଭୁଛି। ମୁଁ ଯେଉଁ କାଲି ବ୍ଲଗ୍ ଚ୍ୟାନେଲ୍ ଅର୍ଡ଼ର କରିଥିଲି ସିଏ କ'ଣ ହେଇଛି ନା ତାର ଯେଉଁ ବଟନ୍ଟା ଗାଇଜ୍ ମାନେ ସେ ଭାଙ୍ଗି ଯାଇଛି। ସେଥିପାଇଁ ମୁଁ ତାକୁ ରିଟର୍ଣ୍ଣ କରିଦେଇଛି। ରିଟର୍ଣ୍ଣ ବାଲା ଆଉ ଗୋଟେ ଆଣିକି ଦେଇକି ଯିବେ 9 ସେପ୍ଟେମ୍ବରରେ। ଦେଇକି ଗଲେ ମୁଁ ସେଇଥିରେ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ କରିବି। ତାହେଲେ ଦେଖିପାରୁଥିବେ ଏଇପଟର ବଣକୁ ପଳେଇ ଆଇଛି। ତାପଟରେ ଇଏ ଆମ ଗଡ଼ିଆ। ତାପରେ ଦେଖିପାରୁଥିବେ ଆମ ସେଠି ଯେଉଁ କୋଳି ଗଛରେ ମହୁ ଫେଣା ହେଇଛି। ଆପଣମାନଙ୍କୁ ମୁଁ କାଲି ତ ଦେଖେଇଥିଲି, ଆପଣମାନେ ଦେଖିଥିବେ। ତାପରେ ଜଷ୍ଟ ମୁଁ ଆସିଗଲି ଏପଟକୁ। ଦେଖିଲା ବେଳକୁ ଏପଟେ ମୁଁ ଭାବିଲି କି ଛାଇ ଥିବ, ଦେଖିଲା ବେଳକୁ ଆପଣମାନେ ମୋ ମୁହଁକୁ ଦେଖି ଜାଣିପାରୁଥିବେ କେତେ ଜୋରରେ ଖରା ହେଉଛି। ମୁଁ ଆପଣମାନଙ୍କୁ କ୍ୟାମେରା ବୁଲେଇକି ଦେଖେଇ ଦେଉଛି, ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ଜଷ୍ଟ ମୋ ଆଖିକି ପୁରା ଖରା